କ'ଣ ଆଳୁଦମ୍ ଦହିବରା ଭାଇ ଦହିବରା ଅଛି ନା କେତେ ଟଙ୍କା ଦହିବରା ପ୍ଲେଟ୍ ହାଫ୍ କେତେ ଫୁଲ୍ କେତେ ଫୁଲ୍ 30 ଟଙ୍କା ଫୁଲ୍ 30ରେ କେତେଟା ବରା ଦେଉଛନ୍ତି ତରକାରୀ ତରକାରୀ ଏକ୍ସଟ୍ରା ଦେଉଛନ୍ତି ନା ଏଇଟା କି ତରକାରୀ ଆପଣଙ୍କର ରହିଲା ଏଇଟା ଏଇଟା ଆଳୁଦମ୍ ତ ନାହିଁ କ'ଣ ଆଳୁଦମ୍ ସରିଗଲାଣି ବେପାର ଦିନକୁ କେତେ ଟଙ୍କା ଭଳିଆ ବେପାର ଆଣୁଛ ତୁମେ ମାଲ ବେପାର ସରିଲାଣି ଟାଇମ୍ ହେଇଛି ସବୁ 2-3 ଘଣ୍ଟା ଭିତରେ ତୁମ ବେପାର ସରିଯାଉଛି ବର୍ତ୍ତମାନ ଖାଉଛନ୍ତି ଗୋଟେ ଭାଇ ତାଙ୍କୁ ପଚାରି କିଛି ଆମେ ବୁଝିବା ଭାଇ ଦହିବରାଟା କେମିତି ଲାଗୁଛି ଆପଣଙ୍କୁ ଦହିବରା ବଢ଼ିଆ ହେଇଛି ମସ୍ତ ଲାଗୁଛି ଦହିବରାକୁ କାଟିଦେବ ଦହିବରା ଆଉ ତରକାରୀ ଫକାରୀ ଆପଣ ଏକ୍ସଟ୍ରା ଦେଉଛନ୍ତି ନା ଆଉ ଏକ୍ସଟ୍ରା କ'ଣ ଦେଉଛନ୍ତି ଏକ୍ସଟ୍ରା ପିଆଜ ବି ଦେଉଛନ୍ତି ଦହି ପାଣି ବି